হাই রাইস জয় শম্ভু মনে বিশ্বজিৎ সাহু শনিবার রবিবার ম্যাচ লস হয়ে যায় আমি ସବୁ ଛୁଆ ସବୁ ପାଣି ମଙ୍ଗୁଛନ୍ତି ନାଇ ଗେଣ୍ଡୁଆଇ ମେଚୁଆଇ ଧନ ସବୁ ଆଉ ସବୁ ପୁଲି ମୋଟର ବାଇ ଯାଇଛନ୍ତି ମୋଟର ପାଇଁ ଜଟୁମାଇ ଆଉ ବିଜାଇ ଆଉ ଜଟୁମାଇ ଗେଣ୍ଡୁଆଇ ତ ଏଇ ଅଛନ୍ତି ଆମେ ସବୁ ସିନିୟର ଭାଇ ଆମର ଯେ ସାର୍ ସମୀର ସାର୍ ବହୁତ ବୁଲାଇକି ବହୁତ ପସନ୍ଦ କରନ୍ତି ଆଉ ବୁଲାଇ ଆମର ଶନିବାର ଯେହେକି ଆମର ଫୁଟବଲ ମ୍ୟାଚ୍ ହଉଛି ଆପଣଙ୍କର ଏଠି ମାନେ ଅଭିଜ୍ଞତାଟା ଯୋଗଦାନ କୁହନ୍ତୁ ଶନିବାର ରବିବାର 2 ଦିନ ଧରି ଯୋଉ ମ୍ୟାଚ୍ ହବ କେମିତି ହବ ମାନେ ଭଲ ହବ କି ମନ୍ଦ ହବ ଖରାପ ହବ ଆଚ୍ଛା ଶନିବାର ରବିବାର ଫୁଟବଲ ମ୍ୟାଚ୍ ବଡ଼ ଭୋଟ ଆମ ହବ ଆପଣ ସେଇଠୁ ଭୋଟ ଇଏରେ ଦେବେ ଆଉ ଲାଇଟ୍ ରହିବେ ଫଟୋ ଲାଇଟ୍ ରହିବେ ଜୟ ଜଗନ୍ନାଥ।